ବନେଇ ଦେଇଛନ୍ ମହଲ, କାମ କରବାକେ ନାଇଁନ ଡାକ୍ତରୀ ଦଲ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜନୁ ମୁଁ ଫେରଉଛନ୍ ରୋଗୀମାନେ, କାହିଁ ଯେ ତରବରିଆ ଉଦ୍ଘାଟନ କରୁଥିଲେ ମୁଖ୍ୟମନ୍ତ୍ରୀ ବୋଲି ପ୍ରଶ୍ନ ପଚାରୁଛନ୍। ଖାଲି ପଡ଼ିଥିବାର ପୋଷ୍ଟର ତଥ୍ୟ ଆପଣମାନେ ବି ଦେଖିଲେ ଆପଣଙ୍କର ମୁଡ୍ ଘୁରେଇଯିବା। ଦେଖୁନି ରିପୋର୍ଟ। ବନେଇ ଦେଇଛନ୍ ମହଲ, କାମ କରବାକେ ନାଇଁନ ଡାକ୍ତରୀ ଦଲ। ଭୀମଭୋଇ ମେଡିକାଲ କଲେଜ ନ ମୁଁ ଫେରଉଛନ୍ ରୋଗୀ। ବଲାଙ୍ଗୀର ନେ ମେଡିକାଲ କଲେଜ ଥାଇ ଯାହା ନାଇଁ ଥାଇ କି ତାହା, ଖାଲି ପଡ଼ିଥିବାର ପୋଷ୍ଟର ତଥ୍ୟ ଦେଖିଲେ ଘୁରେଇଯିବା ମୁଡ୍। ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସବୁବେଳେ ଟ୍ରେଣ୍ଡିଂରେ। 600 ବେଡ୍ ଥିବାର ମେଡିକାଲ କଲେଜ ଉପରେ ସୋନପୁର, ବୌଦ୍ଧ, କଳାହାଣ୍ଡି ଆର୍ ବଲାଙ୍ଗୀର ଜିଲ୍ଲା ରୋଗୀମାନେ ନିର୍ଭର କରସନ୍। ହେଲେ ଏତେ ଲୋକ ନିର୍ଭର କରୁଥିବାର ମେଡିକାଲ କଲେଜ ଉପରେ କାହିଁ ଯେ ସରକାରଙ୍କ ନଜର ନାଇଁନ। ଗଲା ମାର୍ଚ୍ଚ 3 ତାରିଖରେ ମେଡିକାଲ କଲେଜ ହସ୍ପିଟାଲକେ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଷ୍ଟାଫ୍ କେବେ ଦେବେ? ଅର୍ଗସ ହାତେ ଲାଗିଥିବାରି ଆର୍ଟିଆଇ ତଥ୍ୟ ଉପରେ ଘାଏ ନଜର ପକାଉ। 62 ପାରା ମେଡିକାଲ ରହିବା କଥା, ଅଛନ୍ 6 ଜଣ। 27 ରୁ 27 ଟେକ୍ନିସିଆନ, 17 ରୁ 17 ଲାବ୍ରୋଟୋରୀ ଆଟେଣ୍ଡାଣ୍ଟ ପଦବୀ ପୁରା ଖାଲି ପଡ଼ିଛି। ସେନ୍ତା 21 ପ୍ରଫେସର ରହିବା କଥା, ଅଛନ୍ 17 ଜଣ। 29 ଆସୋସିଏଟ୍ ପ୍ରଫେସରରୁ ଅଛନ୍ 21 ଜଣ। 27 ଟ୍ୟୁଟର ପଦବୀରୁ 22 ପୋଷ୍ଟ ଖାଲି ପଡ଼ିଛି। ଖାଲି ଏତ୍କି ନାହିଁ, ଏନ୍ତା କେତେ ପୋଷ୍ଟ ଖାଲି ପଡ଼ିଥିବାର ଆର୍ଟିଆଇ ତଥ୍ୟ ପୋଲ୍ ଖୋଲି ଦେଇଛି। ରାଜନୀତି ଯେନ୍ ଗୋଟେ ଉଦ୍ଦେଶ୍ୟ ନେଇକରି ଇତାର ପ୍ରଚାର ପ୍ରସାର କରବାର୍ ଲାଗି ଇତାକେ କେବଳ ତରବରିଆ ଭାବେ ଉଦ୍ଘାଟନ କରାଯାଉଥିବାର ଆମର ମନେ ହେଉଛେ। ନାହେଲେ ଦେଖବାର୍ ଲାଗି ଗଲେ କୌଣସି ବ୍ୟବସ୍ଥା ନା ଡକ୍ଟର ଅଛନ୍, ନା ପ୍ରଫେସର ଅଛନ୍, ନା ଆସୋସିଏଟ୍ ପ୍ରଫେସର ଅଛନ୍, କୌଣସି ଷ୍ଟାଫ୍ ନାଇଁନ। କେବଳ ଫମ୍ପା ମାଠିଆ ବୋଲିଆ ସେଟାକେ ଗଢ଼ିକରି ତିଆରି କରିଦେଇଛନ୍, ସେଟା ସେନେ କିଛି ନାଇଁନ। ଉଦ୍ଘାଟନ ହେବାର ତାର ଫଳେ ବି ଆମେ ଯେତେବେଳେ ଯାଉଛୁ ସେଠାନେ ଷ୍ଟାଫ୍ ନାଇଁନ, ଲୋକ ବହୁତ ହଇରାଣରେ ପଡ଼ୁଛନ୍। କିଛି ଦିନ ଇଲେକ୍ସନ୍ ସରିଛି, ଦିଦା ଆଉ କରିଦିତି ଇଲେକ୍ସନ୍ ଆଗରୁ କାହିଁଲେ କଲେ, ଖାଲି ସେମାନେ ଗୋଟେ ତା ୱାହୱା ନେବାର ଲାଗି ଚେଷ୍ଟା କରୁଛନ୍ ଯେ ଆମେ କରିଛୁ ଆମେ କରିଛୁ ବୋଲିକରି, କିନ୍ତୁ ପ୍ରକୃତରେ ଜନତାର ସେବା କାହିଁଚି ହେଲା? ପୋଷ୍ଟର ବ୍ୟାନରରେ ହିଁ ଭୀମଭୋଇ ମେଡିକାଲ କଲେଜ ଆର୍ ୱାହୱା ନେତାମାନେ ୱାହୱାରେ ଖାଲି ଭୀମଭୋଇ ମେଡିକାଲ କଲେଜ, ବାକି ଗ୍ରାଉଣ୍ଡ ଜିରୋକେ ଶହ ଶହ ଧୁରୁ ଆସୁଛନ୍ ଲୋକ, ଆର୍ ବସିକରି ହଇରାଣ ହେଉଛନ୍। ଆପଣଙ୍କର ବିଲ୍ଡିଂ କୋଠା ବାରି ଠିକ୍ ଅଛି, ବାକି ତାର ବାହାରେ ଭିତରେ କିଛି ନାଇଁ, ପୁଲାଏ। ସାଧାରଣ ନିର୍ବାଚନ ଲାଗି ମୁଖ୍ୟମନ୍ତ୍ରୀ ତରବରିଆ ଉଦ୍ଘାଟନ କରିଦେଲେ, ଖାଲି ପଡ଼ିଥିବାର ପଦବୀ ଜଲ୍ଦି ପୁରାଣେ କଲେ ଆଗେ କଂଗ୍ରେସ ଆନ୍ଦୋଳନ କରବା ବୋଲି ଧମକି ଦେଇଛି। ସିଆଡ଼େ ଷ୍ଟାଫ୍ ନାଇଁ ଥାଇକି ମେଡିକାଲ କଲେଜକେ କେନ୍ତା ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ବୋଲି ପଚାରିଛନ୍ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପଙ୍କଜିନୀ ପଣ୍ଡା। ମେଡିକାଲ କଲେଜ ଖୋଲା ହେଲା, ମେଡିକାଲ ଖୋଲା ହେଲା କୋଟି କୋଟି ଟଙ୍କାର, ତାର କଲର ମରା ହେଇଛେ ଖାଲି, ମେସିନେରୀ ନା ଲୋକ ସେନେ ମେଡିକାଲ ଚାଲିଛେ। ଏଇଟା ସରକାର ଖାଲି କଲର ମାରିକରି ୱା ୱା ନେଉଛେ। ମେଡିକାଲ ଆରମ୍ଭ ନେଇ ହେଇଥାଇ ଶୁଭ ଦେଇଦେଲେ, ସେତେବେଳେ ଆମର ବିଧାୟକ ଯାଇଥିଲେ ସେନ୍କେ, ସେ ତାଙ୍କେ କହବାର୍ ଲାଗି ତାଙ୍କେ ଚାନ୍ସ ନାଇଁ ଦେଲେ। ଇଟା ସରକାର ଗୋଟେ ମନୁମାଖି ସରକାର ଚାଲିଛେ, ଯଦି ଆଗକେ ଇ ପ୍ରକାର ଅବହେଳା ବଲାଙ୍ଗୀରକେ ଦେଖାବା ସରକାର ବୋଲେ କଂଗ୍ରେସ ପାର୍ଟି ରାସ୍ତାକେ ଉତରବା। ନିର୍ବାଚନ ଆଗରେ ଅଛି, ନିର୍ବାଚନରେ ତାଙ୍କର ବେନିଫିଟ୍ ନେବାର ଲାଗି, ନିର୍ବାଚନୀ ବେନିଫିଟ୍ର ଲାଗି କେମିତି ଭାବରେ ବିଜୁ ଜନତା ଦଳ ତାମାନେ ଜିତିକରି ପୁଣି ଥରେ ଓଡ଼ିଶାରେ ଗାଦିରେ ବସିବ, ତାର ମିନିଷ୍ଟ୍ରି ଫର୍ମେସନ୍ କରିବ, ସେଥିଲାଗି ଏସବୁ କରାଯାଉଛି। ଏଇଟା ତ ପୁରାପୁରି ନିହାତି ଭାବେ ଜଣାପଡ଼ୁଛି ନା। ଉଦ୍ଘାଟନ ଦିନେ ଅସନ୍ତୋଷ ଜାହିର କରିକି କାର୍ଯ୍ୟକ୍ରମ ଅଧାନୁ ମଞ୍ଚାନୁ ଉଠିକି ପଳେଇଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ରିପୋର୍ଟ ଦେଖିଲା ପରେ ଆପଣ ବି କହିବେ ବହୁ ଆଡ଼ମ୍ବରେ ଲଘୁକ୍ରିୟା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ 62 ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟରୁ 56 ଖାଲି ପଡ଼ିଛି। ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଖାଲି ପଡ଼ିଛି ଅନେକ ପଦବୀ। ତେଣୁ ରାଜ୍ୟ ସରକାର କେବେ ଏହି ପଦବୀଗୁଡ଼ିକ ପୂରଣ କରିବେ, ଯାହାକୁ ନେଇ ଚିନ୍ତାରେ ବଲାଙ୍ଗୀରବାସୀ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ଶେଠ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।